ନମସ୍କାର ଶ୍ରୋତା ବନ୍ଧୁ, ରେଡିଓ ଓଡ଼ିଶାର ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିନେବା ମୁଖ୍ୟ ଖବର। କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ଆଧାର କରି ଆଜିଠାରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ। ଆଜି ହାଇକୋର୍ଟରେ ବିଜେଡ଼ି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଜାମିନ ଆବେଦନର ଶୁଣାଣି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ, ଭୁବନେଶ୍ୱରରୁ ବ୍ୟାଙ୍କକ୍ ଉଡ଼ିବ ଏୟାର ଇଣ୍ଡିଆର ବିମାନ। ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରସ୍ତୁତି, ଡିସେମ୍ବର 2ରୁ ନକ୍ସଲଙ୍କ PLGA ସପ୍ତାହ। ଗୁଆଳିପୁରରେ ଦୁର୍ଘଟଣା, ମାଲବାହୀ ଟ୍ରେନ୍ର 14ଟି ବଗି ଲାଇନଚ୍ୟୁତ। କରଞ୍ଜିଆରେ ନିଆଁରେ ପଡ଼ି ମହିଳା ମୃତ। ଏଥର ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେଡ଼ି। ରାଜ୍ୟବ୍ୟାପୀ ପଦଯାତ୍ରା କରିବାର ନିଷ୍ପତ୍ତି ନେଇଥିବା ବେଳେ ଆଜି ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିବାର ଆୟୋଜନ କରିଛି ଦଳ। ଆଜି ପଦଯାତ୍ରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜିଲ୍ଲା ସ୍ତରରେ ଅନ୍ୟ ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକମାନଙ୍କ ନେତୃତ୍ୱରେ ପଦଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଯୋଜନାରେ ଅନୁଦାନ ହ୍ରାସ, କେତେକ ଯୋଜନା ବନ୍ଦ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନରେ ଅବହେଳା ଇତ୍ୟାଦି ପ୍ରସଙ୍ଗରେ କେନ୍ଦ୍ରର ଅବହେଳା ଦର୍ଶାଇ ଲୋକଙ୍କ ନିକଟରେ ପହଞ୍ଚିବାର ପ୍ରୟାସ କରିଛି ଦଳ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଉପସ୍ଥାପନ କରିବାର ଲକ୍ଷ୍ୟ ରଖି ପଦଯାତ୍ରାର ଆୟୋଜନ କରିଛି ବିଜେଡ଼ି। ସିସୋର ଚିଟ୍ଫଣ୍ଡ ଠକେଇରେ ଗିରଫ ହୋଇଥିବା ବିଜେଡ଼ି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନର ଶୁଣାଣି ଆଜି ଧାର୍ଯ୍ୟ ହୋଇଛି। ବର୍ତ୍ତମାନ SCBରେ ଚିକିତ୍ସିତ ହେଉଥିବା ପ୍ରଭାତ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ଆବେଦନ କରୁଥିବା ବେଳେ ଗତକାଲି ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି CBI ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିବା ପରେ ତୁରନ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ହାଇକୋର୍ଟ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ଦ୍ୱାରା ଏହି ମାମଲାର ଶୁଣାଣି ହେବାର ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 18 ତାରିଖରେ ସିସୋର ସହ ଅର୍ଥ କାରବାର ନେଇ ପ୍ରଭାତଙ୍କୁ CBI ଗିରଫ କରିଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ସେବା ଯୋଗାଇବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅଗ୍ରାଧିକାର ପାଇଁ ରାଜ୍ୟ ସରକାର ଏୟାର ଇଣ୍ଡିଆର ପ୍ରସ୍ତାବକୁ ଅନୁମୋଦନ କରିପାରେ ବୋଲି ଆଶା କରାଯାଉଛି। ଏୟାର ଇଣ୍ଡିଆର ପ୍ରସ୍ତାବ ଅନୁମୋଦନ ହେଲେ ଭୁବନେଶ୍ୱର ବିମାନ ବନ୍ଦରରେ ଅନ୍ତର୍ଜାତୀୟ ଉଡ଼ାଣ ସେବା ବୃଦ୍ଧି ପାଇବ, ସେହିଭଳି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଲାଭ ପହଞ୍ଚାଇବ। ଏୟାର ଇଣ୍ଡିଆ ଭୁବନେଶ୍ୱର କେନ୍ଦ୍ର ମୁଖ୍ୟଙ୍କ କହିବା ଅନୁସାରେ ଏୟାର ଇଣ୍ଡିଆ ବିହାରର ଗୟାଠାରୁ ଭୁବନେଶ୍ୱର ଭାୟା ଦେଇ ବ୍ୟାଙ୍କକ୍ରେ ପହଞ୍ଚିବ। ଓଡ଼ିଶାରେ ବୌଦ୍ଧ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଏୟାର ଇଣ୍ଡିଆ ପକ୍ଷରୁ ଏହି ଯୋଜନା ପ୍ରସ୍ତୁତ ହୋଇଛି। କମ୍ପାନୀ ପକ୍ଷରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର କର୍ତ୍ତୃପକ୍ଷ, ଓଡ଼ିଶା ସରକାର ଓ DGCAକୁ ଏହି ପ୍ରସ୍ତାବ ଦିଆଯାଇଛି। ଓଡ଼ିଶା ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କଲେ ଆମେ ବିମାନ ସେବା ଆରମ୍ଭ କରିବୁ ବୋଲି କମ୍ପାନୀ ଅଧିକାରୀ କହିଛନ୍ତି। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନକ୍ସଲମାନେ ଆଗାମୀ December 2ରୁ 8 ପର୍ଯ୍ୟନ୍ତ PLGA ସପ୍ତାହ ପାଳନ କରିବାକୁ ଯାଉଛନ୍ତି। ଏଥିପାଇଁ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ଦୁର୍ଗମ ଅଞ୍ଚଳରେ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କ ଦ୍ୱାରା 2017 ଜାନୁଆରୀରୁ ନଭେମ୍ବର ଭିତରେ 155 ଜଣ ମାଓବାଦୀ ନିହତ ହୋଇସାରିଛନ୍ତି। ସେହିପରି ଶହ ଶହ ନକ୍ସଲ ପୋଲିସ ଥାନାରେ ଆତ୍ମସମର୍ପଣ କରିଛନ୍ତି। ସୁରକ୍ଷା କର୍ମୀମାନେ ନକ୍ସଲଙ୍କ ଠାରୁ 35ଟି ଅତ୍ୟାଧୁନିକ ଅସ୍ତ୍ର ଓ 3500ଟି ଗୁଳି ଜବତ କରିଛନ୍ତି। ଅପରପକ୍ଷେ ନକ୍ସଲଙ୍କ ଗୁଳିରେ 62 ଜଣ ସୁରକ୍ଷା କର୍ମୀ ଶହୀଦ ହୋଇଥିବା ବେଳେ 68 ଜଣ ଆହତ ହୋଇଛନ୍ତି। ନକ୍ସଲ ସଂଗଠନର ଆଗଧାଡ଼ିର ନେତା ନାରାୟଣ ସନ୍ୟାଲ, କୁପୁ ଦେବରାଜ, ରଘୁନାଥ ମହନ୍ତ, ହିମାଦ୍ରି ରାୟ, ଅଜିତା ଭୀମା, ବିଜେ, ଅନିଲ, ରବି, ଲଖୁ ଆଦିଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ସଂଗଠନ ଆହୁରି ମଜବୁତ ହେବ ବୋଲି ନକ୍ସଲମାନେ ଏକ ଚିଠିରେ ଉଲ୍ଲେଖ କରିଛନ୍ତି। କଟକ ପାରାଦୀପ ରେଲୱେର ଗୁଆଳିପୁରଠାରେ ରେଳ ଧାରଣାରୁ ଗୋଟିଏ ମାଲବାହୀ ଟ୍ରେନ୍ ତଳକୁ ଖସି ପଡ଼ିଛି।
ଟ୍ରେନ୍ଟି କୋଇଲା ନେଇ ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ବେଳେ ଲାଇନ୍ଚ୍ୟୁତ ହୋଇଛି। ଟ୍ରେନ୍ର 14ଟି ବଗି ରେଳଧାରଣାରୁ ତଳକୁ ଖସି ପଡ଼ିଥିବା ବେଳେ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ଦେଖାଯାଇଛି। ରେଳ ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଇତଃସ୍ତତ ହୋଇ ଚାରିଆଡ଼େ ପଡ଼ିଥିବା ଦେଖାଯାଇଛି। ଘଟଣାସ୍ଥଳରେ ରେଳ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ଗୋରୁମହିଷାଳି ଥାନା ଗଣେଶ ଡିହିରେ ଏକ ଅଭାବନୀୟ ଘଟଣା ଘଟିଛି। ଶୀତରୁ ରକ୍ଷା ପାଇବାକୁ ନିଆଁ ଜଳାଇ ବସିଥିବା ବେଳେ ପୋଡ଼ି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାସି ନାୟକ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଘରେ ନିଆଁ ଜାଳି ମହିଳା ଜଣକ ବସି ରହିଥିବା ବେଳେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଫଳରେ ତାଙ୍କ ଶରୀରର 100% ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ଆଧାର କରି ଆଜିଠାରୁ ବିଜେଡିର ପଦଯାତ୍ରା ଆରମ୍ଭ। ଆଜି ହାଇକୋର୍ଟରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଜାମିନ ଆବେଦନର ଶୁଣାଣି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ, ଭୁବନେଶ୍ୱରରୁ ବ୍ୟାଙ୍କକ୍ ଉଡ଼ିବ ଏୟାର ଇଣ୍ଡିଆର ବିମାନ। ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରସ୍ତୁତି, ଡିସେମ୍ବର 2ରୁ ନକ୍ସଲଙ୍କ PLGA ସପ୍ତାହ। ଗ୍ୱାଳିପୁରରେ ଦୁର୍ଘଟଣା, ମାଲବାହୀ ଟ୍ରେନ୍ର 14ଟି ବଗି ଲାଇନ୍ଚ୍ୟୁତ। କରଞ୍ଜିଆରେ ନିଆଁରେ ପୋଡ଼ି ହୋଇ ମହିଳା ମୃତ। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।